ନମସ୍କାର, ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ଆଜି ଜାଣିବା, ଆପଣ ବୈବାହିକ ଜୀବନକୁ ନେଇକି ଯଦି ଚିନ୍ତିତ ଅଛନ୍ତି, କିପରି ଏହିସବୁ ଜିନିଷରୁ ମୁକ୍ତି ପାଇବେ, ଆପଣ କେମିତି ଦୂରେଇ ରହିବେ। ଯଦି କିଛି ପ୍ରୋବ୍ଲେମ୍ ଆସୁଛି ଆପଣଙ୍କ ବୈବାହିକ ଜୀବନରେ, ଆପଣ ଆପଣଙ୍କ ଲାଇଫରେ ଯଦି ଶାନ୍ତିରେ ରହିପାରୁନାହାନ୍ତି, ଏସବୁ ବିଷୟରେ ଜାଣିବା। କ'ଣ ଆକ୍ଚୁଆଲି ୟାର ମୁଖ୍ୟ କାରଣ କ'ଣ ହେଇଥାଏ ଆଉ କ'ଣ ପାଇଁ ଆମେ ଏସବୁ ଜିନିଷ ପ୍ରତି ସଫର କରିଥାଉ? ଆକ୍ଚୁଆଲି ଆମ ଲାଇଫରେ ବହୁତ ସାରା ଜିନିଷ ଆସେ, ଯେଉଁଟା ଆପଣ କେବେ ଭାବି ପାରିନଥିବେ ଯେ ଏଇଆ ଏଇଆ ଘଟିବ ଆପଣଙ୍କ ଲାଇଫରେ। ଏସବୁ ଜିନିଷ ଅନପ୍ରେଡ଼ିକ୍ଟେବଲ୍ ଥିଙ୍ଗ। ତା ପାଇଁ ଆମେ ଅଧିକ ୱରିଡ଼ ହେଲେ କିଛି କରିପାରିବାନି କି ତା ବିଷୟରେ ଅଧିକ ଟେନସନ୍ ରହିଲେ କିଛି କରିପାରିବାନି। ବସ୍, ଆମେ ଆମ ନିଜକୁ ପ୍ରଥମେ ଠିକ୍ କରିବାକୁ ପଡ଼ିବ। କାରଣ ଯେତେବେଳେ ବୈବାହିକ ଜୀବନରେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, କେବେ ହେଲେ ଏକପାକ୍ଷିକ ନେଇକରି ସେଇଟା କ୍ରିଏଟ୍ ହୁଏନି। ଯେତେବେଳେ ବି ଅବା କ୍ରିଏଟ୍ ହୁଏ, ସେତେବେଳେ ଦୁଇ ପାକ୍ଷିକକୁ ନେଇକି କ୍ରିଏଟ୍ ହୁଏ। ଯଦି ଆପଣ ଭୁଲ କରୁଛନ୍ତି, ଆପଣଙ୍କ ପାର୍ଟନର୍ ତାକୁ ସଲ୍ଭ କରିବାକୁ ଚେଷ୍ଟା କରୁନାହାନ୍ତି କି ସେ ଧ୍ୟାନ ଦେଉନାହାନ୍ତି, ଦେନ୍ ଆପଣଙ୍କ ମଝିରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ଆପଣ ବହୁତ ମାତ୍ରାରେ ଡିପ୍ରେସ୍ଡ ଫିଲ୍ କରିପାରନ୍ତି। ଆପଣଙ୍କ ଭିତରେ କଳହ ବି ସୃଷ୍ଟି ହେଇପାରେ। ଏମିତି ବହୁତ ସାରା କିଛି ଜିନିଷ ହେଇପାରେ ଆପଣଙ୍କ ଲାଇଫରେ। କିନ୍ତୁ ଯଦି ଆପଣ ସେଇ ଜିନିଷଟାକୁ ଦୁଇ ଜଣ ଦୁଇ ଜଣଙ୍କ ପକ୍ଷରେ ସଲ୍ଭ କରିବାକୁ ଚେଷ୍ଟା କରୁଛନ୍ତି, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କ ଲାଇଫରେ ସେମିତି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଇଟା ସବୁବେଳେ ମନେ ରଖିଥିବେ, ଯଦି ଆପଣଙ୍କ ଲାଇଫରେ କିଛି ଜିନିଷରେ ଆପଣ ଭାବୁଛନ୍ତି ସେଇଟା ପୁରାପୁରି ଓଲଟି ଯାଉଛି, ସେଇଟା ପ୍ରତି କିଛି ଇସ୍ୟୁ ଆସୁଛି, ଦେନ୍ ଆପଣ କ'ଣ କରିବେ ନା ନିଜକୁ ପ୍ରଥମେ ଚେଞ୍ଜ କରିବାକୁ ଚେଷ୍ଟା କରିବେ। ଚେଞ୍ଜ ହିଁ ପ୍ରଥମେ ଆପଣ ଆପଣଙ୍କ ଲାଇଫର ସବୁଠୁ ବଡ଼ ଜିନିଷ। ଯଦି ଆପଣ ସେଇଟାକୁ ଭଲ ଭାବରେ କରିପାରିଲେ, ଆପଣ ଯଦି ସେଇଟାକୁ ଭଲ ଭାବରେ ଜଗିପାରିଲେ, ତାହେଲେ ଆପଣଙ୍କ ଲାଇଫରେ କିଛି ବି ପ୍ରୋବ୍ଲେମ୍ ଆସିବନି। ଆପଣ ପ୍ରଥମେ ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ଲାଇଫରେ କିଛି ବି ତ୍ରୁଟି ଅଛନ୍ତି କି ଅଛି, ସେଇଟାକୁ କ'ଣ କରନ୍ତୁ ନା ଆପଣଙ୍କ ପାର୍ଟନରକୁ ଜଣାନ୍ତୁ କି ଏଇଟା ଏଇଟା ମୋ ଲାଇଫରେ ପ୍ରୋବ୍ଲେମ୍ ଅଛି, ଏଇଟାକୁ ଆପଣ ତୁମକୁ ଆଡ଼ଜଷ୍ଟ କରିବାକୁ ହେବ। ଏଇଭଳି ଭାବେ ଦୁଇ ଜଣ ଦୁଇ ଜଣକୁ ଯଦି କପରେଟ୍ କରିବେ, ଏଇଟା ନା କେବଳ ପୁଅ ପୁଅ ପକ୍ଷ କହୁଛି, ଉଭୟଙ୍କ ପକ୍ଷ କହୁଛି, ଉଭୟ ଉଭୟଙ୍କ ଲାଇଫରେ ଖୁସିରେ ରହିପାରିବେ ଯଦି ଉଭୟ ଉଭୟଙ୍କୁ ଭଲ ଭାବେ କପରେଟ୍ କରିବେ। ଏଇ ଜିନିଷକୁ ବହୁ ଲୋକ କରନ୍ତିନି। ଏଇ ଜିନିଷକୁ ଆଭଏଡ଼ କରିବା ଫଳରେ ଆମ ଲାଇଫରେ କ'ଣ ହୁଏ ନା ସବୁବେଳେ ଚିନ୍ତା ଆସେ, ଚିନ୍ତା ଆସେ, ଏ ଜିନିଷ ହେଇପାରୁନି। ଆପଣଙ୍କ ଯେତେବେଳେ ମାନସିକତା ଠିକ୍ ରହିବନି, ଆପଣଙ୍କ ଚାରିଆଡ଼ୁ ପ୍ରୋବ୍ଲେମ୍ ଆସିବା ଷ୍ଟାର୍ଟ ହେଇଯିବ। ଆପଣଙ୍କ ଚାରିଆଡ଼ୁ ପ୍ରୋବ୍ଲେମ୍ ଆସିଗଲେ ଆପଣ ନିଜେ କନଫ୍ୟୁଜ୍ ରହିବେ। ଆପଣ ନିଜେ ପୁରା ଦିନ ଭରି ଚାଲିଯିବ, ଆପଣ କେବଳ ଟେନସନ୍, ସେଇ କଥାକୁ ଭାବି ଭାବିକି ରହିବ। ସେଥିପାଇଁ ଆପଣଙ୍କୁ କିଛି ଚେଞ୍ଜେସ୍ ଆପଣଙ୍କ ଲାଇଫରେ ଆଣିବାକୁ ହେବ, ଯେଉଁ ଚେଞ୍ଜେସ୍ ସମସ୍ତେ ଆଣିପାରନ୍ତିନି। କିନ୍ତୁ ଆପଣଙ୍କୁ ମୁଁ ଏତିକି ସଜେଷ୍ଟ କରିବି, ଆପଣ ଆଣିବାକୁ ଚେଷ୍ଟା କରିବେ। କାରଣ ଏ ଜିନିଷ କୌଣସି ମାତ୍ରାରେ ବଡ଼ ନୁହଁ। ବସ୍, ଆପଣ ଆପଣଙ୍କ ରୁଟ୍ କଜ୍କୁ ଭାବିବାର ଅଛି। ରୁଟ୍ କଜ୍କୁ ଫାଇଣ୍ଡ ଆଉଟ୍ କରିସାରିଲେ ଆପଣ ଆପଣଙ୍କ ଲାଇଫରେ ସବୁକିଛି ହାସଲ କରିପାରିବେ। ଆପଣଙ୍କୁ ଆଉ ଗୋଟେ କଥା, ଆପଣ ଯଦି ଏଇ ଜିନିଷ ଆପଣଙ୍କ ଲାଇଫରେ କରିପାରୁନାହାନ୍ତି, ଦେନ୍ ଆପଣ କିଛିଟା ଜିନିଷ, ଛୋଟ ଛୋଟ ଜିନିଷକୁ ଫଲୋ କରନ୍ତୁ। ସେ ଛୋଟ ଜିନିଷ ହୁଏତ ବହୁତ ବହୁତ କିଛି ନ ହେଇଥାଇପାରେ। ବସ୍, ଆପଣ ଆପଣଙ୍କ ପାର୍ଟନରର ଖୁସି କ'ଣ, ସେଇଟାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ସେ କେମିତି ଖୁସି ହେବେ, ସେଇଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇସବୁ ଜିନିଷ ଯଦି ଆପଣ ବୁଝିଯିବେ ଆପଣଙ୍କ ଲାଇଫରେ, ଦେନ୍ ଆପଣ ସକ୍ସେସଫୁଲ୍ ହେଇପାରିବେ। ଯଦି ଆପଣ ଏଇସବୁ ଜିନିଷରେ ସକ୍ସେସଫୁଲ୍ ହେଇଯାଉଛନ୍ତି, ତାହେଲେ ଆପଣଙ୍କ ବୈବାହିକ ଲାଇଫ୍ ପୁରା ଖୁସିରେ କଟିବ। ଅଥବା ଯଦି ଆପଣ କୌଣସି ମାତ୍ରାରେ ତ୍ରୁଟି କରୁଛନ୍ତି, କୌଣସି ଜାଗାରେ ଆପଣଙ୍କର କିଛି ଖାମିଆ ରହୁଛି, ଦେନ୍ ଆପଣଙ୍କ ମଧ୍ୟରେ କିଛି ତ ଇସ୍ୟୁ କ୍ରିଏଟ୍ ହେଇପାରେ। ଆପଣ ଦୁଃଖରେ ରହିପାରନ୍ତି, ଆପଣ ସବୁବେଳେ ଟେନସନ୍ରେ ରହିପାରନ୍ତି। ଏସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ପ୍ରଥମ ଜିନିଷ, ଆପଣ ସମସ୍ତେ ସବୁବେଳେ ବୁଝିକି ରୁହନ୍ତୁ, ଆମ ଆପଣଙ୍କ ମନକୁ ମିଳାଇକି ଚଳନ୍ତୁ। କାରଣ ବେଳେବେଳେ ସାକ୍ରିଫାଇସ୍ ବି କରିବାକୁ ପଡ଼େ କିଛି କ୍ଷେତ୍ରରେ, ନହେଲେ ଆପଣଙ୍କ ଲାଇଫରେ ସବୁବେଳେ ଅସନ୍ତୋଷ ମାଡ଼ି ରହିବ। ସୋ ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଆପଣଙ୍କୁ ଯଦି ଆଉ କିଛି ପ୍ରୋବ୍ଲେମ୍ ଥାଏ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଆପଣଙ୍କୁ ସମାଧାନ ଭାବେ କହି ଜଣାଇବୁ। ସୋ ଆଜି ପାଇଁ ଏତିକିରେ ରହୁଛି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।